ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ପ୍ରଥମରୁ ଦଶମ ଶ୍ରେଣୀ ଯାଇକି ଯେଉଁମାନେ ପଢ଼ୁଛନ୍ତି ତ ସମସ୍ତଙ୍କ ଏଥର ଟଙ୍କା ମିଳିବ। ତ କାହାକୁ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ କେଉଁ ଉପହାର ତୁମକୁ ମିଳିବ ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ କ'ଣ କରେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ସେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି ତ ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ବି ଯାଏ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ। ତ ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ କକବାଟ ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲ ନକଲେ ସେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ତ ଚାଲନ୍ତୁ ଦେଖିବା, ଏବେ ସରକାର ଆମର 5G ହୋଇସାରିଛି, ତ ଯାହାଦ୍ୱାରା ଏମାନେ ଏବେକା ଟାଇମ୍ରେ ଆମର କ'ଣ ନା ସବୁବେଳେ ଏଜୁକେସନ୍ ଉପରେ ମୋଷ୍ଟ ପ୍ରାୟୋରିଟି ଦିଆହେଉଛି ସମସ୍ତଙ୍କୁ। ତ ଏଇ ଟାଇମ୍ରେ ସମସ୍ତଙ୍କୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ କରାହେଉଛି, ଯାହାଦ୍ୱାରା ଆମର କ'ଣ ନା ପିଲାମାନେ ଯେଉଁମାନେ ସବୁ ମେଧାବୀ ଅଛନ୍ତି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ଯାଏଁ, ତ ସମସ୍ତଙ୍କୁ ଆଜି କିଛି ସ୍କଲାରସିପ୍ ସାରେ ପଇସା ମିଳିବ। ତ ସ୍କଲାରସିପ୍ ହିସାବରେ କାହାକୁ ମିଳିବ ନା ଯେଉଁ ପିଲାମାନେ ପରୀକ୍ଷାରେ ଆମର ଯେଉଁ କ୍ଲାସ୍ ୱାଇଜ୍ ପରୀକ୍ଷାରେ ରଖୁଛନ୍ତି ସେମାନେ 50%କୁ ଅଧିକା ରହୁଛନ୍ତି, ଆଉ ଯେଉଁମାने भी SC ST ପିଲାମାନେ ରହୁଛନ୍ତି SC ST, ତ ସେମାନଙ୍କ ଭିତରେ ସେ ସ୍କିମ୍ ଅନୁସାରେ ପଇସା ମିଳିବ। ତ ବହୁତ ଜଲ୍ଦି ତାକୁ ଲାଗୁ କରାଯିବ, ଆଉ ତୁମେମାନେ ସମସ୍ତେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଇଥାଅ। ଯେତେବେଳେ ବି ଆସିଯିବ ତୁମର ଆପ୍ଲାଏ ଡେଟ୍ର ମୁଁ କହିଦେବି କି କେତେବେଳେ ଆଉ କେଉଁ ଉପରେ ତାକୁ ଆପ୍ଲାଏ କରିବ, ତ ସମସ୍ତଙ୍କୁ ଜଣାଯିବ। ତ ପିଲାମାନେ ଯଦି ଆଜି ଭିଡ଼ିଓ ଭଲ ଲାଗିଲା ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ ନକରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।